ହେଲମେଟ୍ଟା ମୋତେ ଦେଖିବୁ, ଭୀମରେ ବାଜିଲା ମୁଣ୍ଡା, ସେ ଜାଣିଛି କେଉଁ ଜାଗା ଅଛି କି ନାହିଁ। ହବ ତାକୁ ହିଁ ଦୋଳି ଖେଳେ ଖେଳେ, ବାଲାନ୍ସ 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 ରଖ ଭାଇ, ମାନିଗଲା ଛାଡ଼ିଲେ ଆସ୍ତେ ଆସ୍ତେ ତଳେ କାଇଁ ଓହ୍ଲେଇ ଦେବା, ହଁ ତ ଜଣେ ଓହ୍ଲେ ଧରୁ ନାହିଁ ତାହେଲେ ଏଇଟା ସେ ବଧ୍ୟ କି ଘରେ କୋଡ଼ା ଏ ଫଟୋ ଉଠାଉ ତା ମୁଣ୍ଡ ବଢ଼ିଆ ବୁଲେଇବ ଭାଇ ନାଇଁ କର।